ଖରାରେ ଚାଲିଛି ତଳା ମରା କାମ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗକୁ। ତ ସାଙ୍ଗମାନେ, ଦୀର୍ଘ ଦିନ ମେଘରେ ଚାଲିଥିଲା। ଫାଇନାଲି ସାଙ୍ଗମାନେ, ଆଜି ପ୍ରବଳ ଖରା କରିଛି। ଘରୁ ବାହାରିଲେ ପାଦ ପୁରା ତାତି ଯାଉଛି। ତାପରେ ମାଙ୍କ ପାଖରୁ ଗାଳି ଶୁଣି ସାରିଲା ପରେ ମୁଁ ଚାଲିଲି ଆମ ବିଲକୁ। କାହିଁକି ନା ବିଲରେ ଆମର ତଳା ଉପଡା ଯାଉଛି। ଯେମିତିକି ଜାଣିଥିବେ ସାଙ୍ଗମାନେ, ଏ ବର୍ଷାରେ ବନ୍ୟା ମାଡ଼ିଥିଲା। ଆମର ଗୋଟେ ବିଲରେ ରୁଆର ଅବସ୍ଥା ନାହିଁ, ସେଥିପାଇଁ ଆମର ଆଉ ଥରେ ରୁଆ ହେବ। ତ ସାଙ୍ଗମାନେ, ବିଲରେ ପହଞ୍ଚି ଦେଖେ ତ ଅଳ୍ପ ବହୁତ ତଳା ଉପଡା ଯାଇଛି। ଆଉ ଡେରି ନ କରି ତଳାକୁ ଗଣି ମୁଁ ହିଡ଼ ଉପରକୁ ରଖିଦେଲି। ବିଲରେ କିଛି ସମୟ ରହିଲା ପରେ ପ୍ରବଳ ଖରା ହେଲା। ତାପରେ ମୁଁ ଘରକୁ ପଳାଇ ଆସିଲି। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ ନା। ରହୁଛି ଜୟ ଜଗନ୍ନାଥ।